21 ବର୍ଷ ପୂର୍ବରୁ ହୋଇଥିଲା ଭୂମି ଚିହ୍ନଟ, ପ୍ରଦାନ କରାଯାଇଥିଲା ଜମି ପଟ୍ଟା, କିନ୍ତୁ ଆଜି ବି ବାସହୀନ ସାତେ ଆଦିବାସୀ ପରିବାର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ମୂଳକୁଡ଼େଇ ଗାଁ ଖନ୍ତାପଡ଼ା ଗାଁର ସାତେ ଆଦିବାସୀ ପରିବାର। ଭୂମିହୀନ ଆଦିବାସୀଙ୍କୁ 21 ବର୍ଷ ପୂର୍ବରୁ ଜମି ପଟ୍ଟା ପ୍ରଦାନ କରାଯାଇଥିଲା, କିନ୍ତୁ ଗାଁର କିଛି ସ୍ୱାର୍ଥବାଦୀ ଲୋକଙ୍କ ଅସହଯୋଗ ପାଇଁ ଏବେ ବି ବାସହୀନ ଏହି ନିରୀହ ଆଦିବାସୀ। ପ୍ରଶାସନ ଏ ବିଷୟରେ ଜାଣି ମଧ୍ୟ ନୀରବ ଦ୍ରଷ୍ଟା। ଖନ୍ତାପଡ଼ା ପୋଲିସ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ମାତ୍ର ସମାଧାନ ବଦଳରେ ବୁଲିକି ପଳାଇ ଆସିଥିବା ଅଭିଯୋଗ ହୋଇଛି। ଆଜ୍ଞା 20-21 ବର୍ଷ ହେଇଯିବ ପଟ୍ଟା ପାଇଥିଲେ। ଆଜ୍ଞା ଏଟାର ଆମେ ଦଖଲ ନଥିଲେ, ଦଖଲ ଯେତେବେଳେ ଆର୍ଆଇ ଯେତେବେଳେ ଆମକୁ ମାପ କରିକି ଦେଲେ, ଆଜ୍ଞା ଥରକୁ ଦୁଇ ଥର ହେଲା, ଥରେ ସେମିତି କରିଥିଲେ ଭାଙ୍ଗିଦେଲେ, ଦୁଇ ଥରକୁ ବି ସେଭଳିଆ ଆମେ ଥିଲା ଅବସ୍ଥାରେ ଦୁଇ ଦିନ ରହିଲା ପରେ ବି ଆମର ବାସ ସବୁ ଭାଙ୍ଗିକି ଫିପାଡ଼ି ଦେଇଛନ୍ତି। ଆଉ ପୋଲିସର ଆଶ୍ରୟ ନେଲେ, ପୋଲିସ କହିଲେ ତାଙ୍କର ତମେ ଫୁଣି କର, ଫୁଣି ଆସିକି ସିଏ ଅବଜେକ୍ସନ୍ କରୁଛନ୍ତି, ଆମ ହାତର ପାଟି ତୁଣ୍ଡ ପିଟା ମରା ଦୁନିଆ ଚଗଡ଼ା ଝାଣ୍ଟି ଚଲେଇଛନ୍ତି। ଆମେ ଆଜ୍ଞା କ'ଣ କରିବା ବର୍ତ୍ତମାନ? ସାତ ଜଣ ଚିହ୍ନଟ ଦେଇଗଲେ, ଘର କରିଥିଲେ, ଆଉ ତାପରେ କହିଲେ ତମର କିଛି ହେବନି, ଗାଁ ଲୋକ ଆମକୁ ଭାଙ୍ଗିକି ନିଆଁ ନଗେଇକି ପୋଡ଼ି ଜାଳିଦେଲେ। ସେ କହୁଛନ୍ତି ଆମେ ଏଠି ରହିତେ ଦେବାନି, ଜାଗା ଚିହ୍ନଟ ଦେବାନି, ରହିତେ ଦେବାନି, ସରକାରୀ ଆଉ କେଣେ ଜାଗା ପାଉନାହାନ୍ତି ନା, ଏଠି ନିଆଁ ଜାଗା ଦେଖୁଛନ୍ତି ନା, ଆଉ ଆମକୁ ଏଠି ରହିତେ ଦେଉନାହାନ୍ତି, ମାରିବେ କାଟିବେ ବୋଲି କହୁଛନ୍ତି। ପୋଲିସ ଆସିଥିଲେ, ପୋଲିସ ବାହାରିଗଲା ପରେ ଆମକୁ ଏମିତି ଧରାମରା କରୁଛନ୍ତି। ଗ୍ରାମବାସୀଙ୍କ ଜିଦ, ପ୍ରଶାସନ ଅନୁମତି ଦେଲେ ମଧ୍ୟ ଘର କରିବାକୁ ଦେବୁନାହିଁ। ଏମିତିକି ସାତ ଜଣ ଭୂମିହୀନ ପରିବାର କରିଥିବା କଚ୍ଚା ଘରକୁ ଭାଙ୍ଗି ଦେଇଥିବା ଗ୍ରାମବାସୀମାନେ ସ୍ୱୀକାର କରିଛନ୍ତି। ସେପଟେ ପ୍ରଶାସନ ଏବଂ ଗ୍ରାମବାସୀଙ୍କ ବିବାଦ ମଧ୍ୟରେ ଖରା ବର୍ଷା ଶୀତ କାକରରେ ଜୀବନ କାଟୁଛନ୍ତି ସାତେ ଭୂମିହୀନ ପରିବାର। ଭାରି ଦୁଃଖର କଥା ଯେ ଆମର ଆମ ଗାଁର ସରପଞ୍ଚ ବି ନିଜେ ଆମ ସପଟର କିଛି କହୁନାହାନ୍ତି କି ଆସୁନାହାନ୍ତି। ଆମେ ତାଙ୍କୁ ବହୁତ ଥର ଡକେଇଲେଣି, ଆମ ଆର୍ଆଇ ବି ତାଙ୍କୁ ଫୋନ୍ କରୁଛନ୍ତି, ତେଣୁ କହୁଛି ବିନା ମିଛରେ ଏଠି ଅଛି ସେଠି ଅଛି କହିକି ଆସି ଟିକେ ଲୋକଟି ପିଟାପିଟି ଲାଗି ମରିଗଲେଣି, ତଥାପି ସେ ଆସୁନାହାନ୍ତି, ଆମ ଦୁଃଖ କିଛି ଶୁଣୁନାହାନ୍ତି। ରହିଲା ମଧ୍ୟରେ ରାତି ଠିକ୍ ସନ୍ଧ୍ୟା ହେଇଛି, ତାଙ୍କର ମାନେ ଯେତିକ ସ୍ତ୍ରୀ ଲୋକ ଗାଁରେ ଅଛନ୍ତି ସବୁ ଆସିକି ଆମର ସବୁ ତମ୍ବୁ ସବୁ ସାଇଡ଼୍କୁ ଫିଙ୍ଗିଦେଲେ, କହିଲେ ଏଠି ରହିବାକୁ ଦେବୁନି। ତେଣୁ କରିକି ଆମେ ଏବେ କାହାକୁ ବିଶ୍ୱାସ କରିବୁ, କାହାକୁ ଭରସା କରିବୁ? ସରକାରକୁ ଭରସା କରୁଥିଲୁ, ଆମକୁ ଏଇ ପରିସ୍ଥିତି ପହଞ୍ଚାଇ ଦେଲେ। ଯେହେତୁ ପଟା ଦିଆହେଇଛି, ଏବେ ତାଙ୍କ ପଟା ଦେଖି ଆମେ ତାଙ୍କୁ ଆଣିକି ସେଠି ମାପିକି ତାଙ୍କ ଜାଗା ଚିହ୍ନଟ ଦେଇଛୁ। ଆଉ ସେଠି ଅବଶ୍ୟ ଯେତେବେଳେ ନୂଆ ଆସି ରହୁଛନ୍ତି ସେଠିକାର ସ୍ଥାନୀୟବାସୀ ନା ଟିକେ ବିରୋଧ କରୁଛନ୍ତି, ତଥାପି ଆମେ ମାପିକି ଦେଇଛୁ, କେମିତି ରହିବେ ଆଦିବାସୀ ପରିବାର। କାହା ପାଇଁ ଆଦିବାସୀ କଲ୍ୟାଣ ଯୋଜନା? ବାଲେଶ୍ୱର ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।